ଯେତେବେଳେ ଗୋଟେ ଝିଅ ନା ଛୋଟ ଥାଏ ସେତେବେଳେ ପର୍ବ ଦିନରେ ନା ତା ମାଙ୍କୁ ଯାଇକି କହେ, ମା ମତେ ଆଜି ଟିକେ ଶୀଘ୍ର ଉଠେଇଦେବୁ, ମୁଁ ନୂଆ ଡ୍ରେସ୍ ପିନ୍ଧିକି ପିଠାପଣା ଖାଇକି ଦିନଟାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବି। କିନ୍ତୁ ଯେତେବେଳେ ବାହାଘର ହେଇଯାଏ ନା ସେତେବେଳେ ଏତେ କାମ ବ୍ୟସ୍ତ ଭିତରେ ସେ ସାଇତିକି ରଖିଥିବା ସୁନ୍ଦର ନୂଆ ଶାଢ଼ୀଟିକୁ ପିନ୍ଧିବାକୁ ତାକୁ ଇଚ୍ଛା ବି ହୁଏନି। ସେମିତି ଗୋଟେ ପୁଅ ଯେତେବେଳେ ଛୋଟ ଥାଏ ନା ସେତେବେଳେ ତା ମା ତାକୁ ସୁନ୍ଦର ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ସଜେଇକି ତାକୁ ଛାଡ଼ନ୍ତି, ବାହାରକୁ ଯା, ମନ ଇଚ୍ଛା ଖେଳିକି ଆସିବୁ, ଆଜି ତୋର ସ୍କୁଲ ଟ୍ୟୁସନ ସବୁ ବନ୍ଦ ଅଛି। କିନ୍ତୁ ଯେତେବେଳେ ସେ ବଡ଼ ହେଇଯାଉଛି ତାର ଅଫିସ କାମରେ ସେ ନୂଆ ଡ୍ରେସ୍କୁ କଥା ହିଁ ଭୁଲିଯାଏ। ଯେକୌଣସି ପୁଣ୍ୟ ପର୍ବରେ ରେଡି ହେଇକିନା ଟିଫିନ ଧରିକି ଆଗ 8 ଘଣ୍ଟା ଖଟିବାକୁ ଯାଏ। ତା ଲାଇଫରେ ପୁଣ୍ୟ ପର୍ବ ନା କିଛି ବି ମହତ୍ଵ ରଖେନି। ସତରେ ବଡ଼ ହେଇଗଲେ ନା ସେ ପିଲାଦିନର ଖୁସି ଗୁଡ଼ାକ ନା ସତରେ ହଜିଯାଏ।